ମୁକ୍ତ ହେଇଯାଏ, ଆମ ଯୁବ ସମାଜର ଯଦି ସେମାନଙ୍କର ସୃଜନୀ ଶକ୍ତିର ବିକାଶ ହୁଏ, ତାହେଲେ ଆମର ବାସ୍ତବ ବିକାଶ ହେଉଛି ବୋଲିକି ଆମେ ଅନୁଭବ କରିବା। ଯେଉଁ ଗାଁରେ ଆମେମାନେ ବଢ଼ୁଛୁ, ଆମେମାନେ ଜୀବନ ଧାରଣ କରିବାର ଆମକୁ ସୁଯୋଗ ମିଳୁଛି, ସେ ଗାଁକୁ ଆମେ ଯଦି ସଜେଇ ନ ରଖିବା, ସେ ଗାଁର ଯଦି ଆମର ଭାଇଚାରା ନ ରହିବ, ସେ ଗାଁକୁ ଯଦି ନିଚ୍ଚ ମାନସିକ ଥିବା ମାନସିକତା ଥିବା ରାଜନୈତିକ ନେତୃବୃନ୍ଦ ମାନେ ଯଦି ଭାଇଚାରାକୁ, ଭାତୃତ୍ୱ ଭାବକୁ ସେମାନେ ଭାଙ୍ଗି ଆମ ଭିତରେ ବିଭାଜନ, ଆମ ସମାଜରେ ବ୍ୟଭିଚାର, ଆମମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରିବେ, ସେତେବେଳେ ଆପଣମାନେ ଭାବନ୍ତୁ ଯେ ବିକାଶ କେମିତି ହେଇପାରିବ? ଆଉ ଆପଣମାନଙ୍କର ଯଦି ସମୟ ସରିଗଲାଣି ବୋଲି କହୁଛନ୍ତି, ତାହେଲେ ଆପଣମାନଙ୍କର ଆଗାମୀ ପିଢ଼ି, ଆପଣମାନଙ୍କର ଯେଉଁ ଆଗାମୀ ବଂଶ, ଯେଉଁମାନଙ୍କୁ ଆପଣମାନେ ବହୁତ ସ୍ନେହରେ ଯେଉଁ ସ୍ୱପ୍ନରେ ତାଙ୍କୁ ବଢ଼େଇ ଚାଲିଛନ୍ତି, ସେମାନଙ୍କର ସୁନେଲି ଭବିଷ୍ୟତ କଥା ଆପଣମାନେ ଚିନ୍ତା କରନ୍ତୁ। ସେମାନେ କେମିତି ବିଶୃଙ୍ଖଳା, ସେମାନେ କେମିତି ଅପସଂସ୍କୃତି, ସେମାନେ କେମିତି ଉଦ୍ଧତାମିରେ ସେମାନଙ୍କୁ ନଷ୍ଟ କରିଦେବେ, ସେ ବିଷୟରେ ଆପଣମାନେ ଏବେ ଚିନ୍ତା କରନ୍ତୁ। ଏହି ନିର୍ବାଚନୀ ବିଗୁଲ ଯେଉଁ ବାଜିଯାଇଛି, ଏ ନିର୍ବାଚନକୁ ଆପଣମାନେ ଅତି ସାଧାରଣ ଭାବରେ ନିଅନ୍ତୁ ନାହିଁ। ଆସନ୍ତୁ, ଆମେମାନେ ସମସ୍ତେ ଭୋଟ ଦେବା, କିନ୍ତୁ ଭୋଟ ଦେବା ଯଦି କାହାକୁ ଭୋଟ ଦେବା ତାର ବିଚାର କରିବା। ଯଦି ଆପଣମାନଙ୍କ ନଜରରେ କେହି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସମାଜର ସମସ୍ୟା ସହିତ ନିଜକୁ ଜଡ଼ିତ କରି ରଖିଛନ୍ତି, ଯିଏକି ଚରିତ୍ରବାନ, ଯିଏକି ଉଚ୍ଚ ଶିକ୍ଷିତ, ଯିଏକି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଯୋଗ୍ୟ, ଆଉ ଆପଣମାନଙ୍କ ନଜରରେ ସିଏ ଯଦି ଘୁରି ବୁଲୁଛନ୍ତି, ତାଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ, ତାଙ୍କୁ ଆପଣମାନେ ସୁଯୋଗ ଦିଅନ୍ତୁ। ଆଉ ଏଥର ଆପଣମାନେ ଏମିତି ଭାବରେ ବିଚାର କରନ୍ତୁ, ଯେମିତିକି ଆଗାମୀ ଦିନରେ ରାଜନୈତିକ ଦଳମାନେ ନିଷ୍ପତ୍ତି ନେବେ ଯେ ସେମାନେ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେବେ। ସେଠି ଆଉ କୌଣସି ପ୍ରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାରର ସ୍ଥାନ ନଥିବ। ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା, ଆପଣମାନେ ଯଦି ଏବେ ବିଚାର ନ କରିବେ, ତାହେଲେ ଆଗାମୀକାଲି ଆପଣମାନଙ୍କ ପାଇଁ ହିଁ ଭୟାବହ ହେଇଯିବ। ତେଣୁ ଏଇ ଯେଉଁ ନିର୍ବାଚନ ଆସିଛି, 5 ବର୍ଷକୁ ଥରେ ଆସେ, ଆଉ ଆଜି ମଧ୍ୟ ଆସିଛି। ତେଣୁ ଏହି ସମୟରେ ଆମେ ନିଶ୍ଚିତ ଭାବରେ ଚିନ୍ତନ କରିବା, ମନନ କରିବା ଏବଂ ଯେଉଁଟା ଉଚିତ ସେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ କରୁଛି, ପ୍ରଣାମ କରୁଛି।